ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ ଆଣିଛନ୍ତି ଏକ ଖୁସି ଖବର। ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ପରିସର। ହିତାଧିକାରୀଙ୍କ ସଂଖ୍ୟା 28 ଲକ୍ଷରୁ ଉର୍ଦ୍ଧ୍ୱକୁ ବୃଦ୍ଧି। ନମସ୍କାର ଫ୍ରେଣ୍ଡସ୍, ମୁଁ ନୟନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ଆଣିଥାଉ ଦେଶ ତଥା ରାଜ୍ୟ ସରକାରଙ୍କ ଏମିତି ନୂଆ ନୂଆ ଯୋଜନା ସମ୍ବନ୍ଧୀୟ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଡେରି ନକରି ଜାଣିବା ଆଜିର ଖବର କ'ଣ ରହିଛି। ସୂଚନା ଅନୁସାରେ, ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ପରିସର। ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଛି। ଅଗଷ୍ଟ 15 ତାରିଖ ଜନସେବା ଦିବସରେ ନୂଆ ହିତାଧିକାରୀ ସେମାନଙ୍କ ପ୍ରଥମ ପେନ୍ସନ୍ ପାଇବେ। ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟର ଓ ୱାର୍ଡ କାର୍ଯ୍ୟାଳୟରେ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ସେମାନଙ୍କୁ ପେନ୍ସନ୍ ଦିଆଯିବ। କ୍ୟାମ୍ପ କରି ହିତାଧିକାରୀଙ୍କୁ ପେନ୍ସନ୍ ବଣ୍ଟନ ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ସିଏମଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଓ ମୋ ସରକାରରେ ମିଳିଥିବା ଫିଡବ୍ୟାକ୍ ଆଧାରରେ ଅଧିକ ଲୋକଙ୍କୁ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଫାଇଭ୍ ଟି ସଚିବ ଭି.କେ ପାଣ୍ଡିଆନ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ବିକାଶମୂଳକ କାମର ସମୀକ୍ଷା କରିବା ସହ ତୃଣମୂଳ ସ୍ତରରେ ଲୋକଙ୍କ ସଂଖ୍ୟା ବୁଝୁଛନ୍ତି। ଏହାଦ୍ୱାରା ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ହୋଇପାରୁଛି। ରାଜ୍ୟ ସରକାର 28,61,000 ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମାଜିକ ସୁରକ୍ଷା ପେନ୍ସନ୍ ଦେଉଛନ୍ତି। ଏଥିରେ ବୟସ୍କ, ବିଧବା, ଦିବ୍ୟାଙ୍ଗ, ଅବିବାହିତ ମହିଳା, କୋଭିଡରେ ଅନାଥ ପିଲା, ଏଡ୍ସ ରୋଗୀଙ୍କ ଭଳି ବିଭିନ୍ନ କ୍ଷେତ୍ରରେ ପେନ୍ସନ୍ ଦିଆଯିବ। 79 ବର୍ଷ କିମ୍ବା ତାଠୁ କମ୍ ହିତାଧିକାରୀଙ୍କୁ ମାସିକ 500 ଟଙ୍କା ଦିଆଯିବ। 80 ବର୍ଷରୁ ଅଧିକ ବୟସ୍କଙ୍କୁ ମାସିକ 700 ଟଙ୍କା ଦିଆଯିବ। ସେହିପରି 40ରୁ 59% ଦିବ୍ୟାଙ୍ଗକୁ 500 ଟଙ୍କା ଦିଆଯିବ ଏବଂ 60 ପ୍ରତିଶତରୁ ଅଧିକ ଦିବ୍ୟାଙ୍ଗକୁ 700 ଟଙ୍କା ମିଳିବ। ଏଥିସହିତ 60 ପ୍ରତିଶତରୁ ଅଧିକ ଶାରୀରିକ ଅକ୍ଷମତା ଥିବା 80 ବର୍ଷରୁ ଅଧିକଙ୍କୁ ମାସିକ 900 ଟଙ୍କା ପେନ୍ସନ୍ ଦିଆଯାଉଛି। 4,13,000 ଅତିରିକ୍ତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବା ଦ୍ୱାରା ରାଜ୍ୟର ସାମାଜିକ ସୁରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଖବରଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଏହି ଖବର ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନ ଥିଲେ କମେଣ୍ଟ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ନମସ୍କାର, ଜୟ ହିନ୍ଦ।